ସ୍ୱାଧୀନତାର 73 ବର୍ଷ ପରେ ବି ପାର୍ଶ୍ୱରୁଣୀ ଜଳକଷ୍ଟ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଅରଖପୁର ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡର ଚିତ୍ର, ଯେଉଁଠାରେ କି ସ୍ଥାନୀୟ ପ୍ରଶାସନ ପକ୍ଷରୁ 2015 ମସିହାରେ 7 ଲକ୍ଷରୁ ଉର୍ଦ୍ଧ ଟଙ୍କାରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପରୁ ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ ମୁନ୍ଦା ହେଲେ ବି ପାଣି, ଯାହାକୁ ନେଇ ବିବାଦ ଘେରକୁ ଆସିଛି ଚଣ୍ଡିଖୋଲ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ସହ ବଡ଼ଚଣା ମଣ୍ଡଳ ଉନ୍ନୟନ ବିଭାଗ। ଗ୍ରାମରେ ଥିବା 2ଟି ଟ୍ୟୁବୱେଲ ଉପରେ 900ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଗୋଟିଏ ଟ୍ୟୁବୱେଲରୁ ବାହାରୁଛି ଆବର୍ଜନା ପାଣି, ଯାହାକୁ କି ପରିସ୍ଥିତିରେ ପଡ଼ି ପିଇବାକୁ ପଡୁଛି। ଆଇଲା ପାଣି କଳ ବସି ସବୁ ହେଲା, ପାଣି ଦୁଇ ତିନି ଦିନ ଆଇଛି, ସେ ପାଣି କୁଆଡ଼େ ଗଲା ବାବା ଆମେ ପାଇଲୁନି, ସେ ତଳେ କୁଆଡ଼େ ସେ ପାଇପ ଧିଏରେ ଗଲା, ପାଇପ ଫୁଟା କି କ'ଣ, ଏଠି ବି ପାଣି ଆସିନଥିଲା। ଏଇ ଏଇ ଗୋଟିଏ ଟ୍ୟୁବୱେଲରେ ଆମର 200 ଖଣ୍ଡେ ଲୋକ, ସେଇଥିରେ ଲାଇନ ଦେଇ ଠିଆ ହେବୁ 200 ଲୋକ ଭିତରେ, ଏମୁଠୁ ସେମୁଠୁ ପର୍ଯ୍ୟନ୍ତ ପାଣି ଯେମିତି ହଉଥିବ, ଯୋଉ କଷ୍ଟ ହଉଛି ପାଣି ପାଇଁକା ଆମେ ଟୋପିଏ ପାଣି ପାଉନୁ। ପାଣି ଆମେ ଟ୍ୟାପ ବସେଇଲେ ଟ୍ୟାପକୁ ପାଣି ଦେଲେନି, ପାଇପ ବସେ ଯେ ପାଇପ ଉପରେ ଥୋଇ ଦେଇଗଲେ ସେ ତାଙ୍କର ସବୁ ଛୁଆ ପିଲା ବାଡ଼େଇ ଫଟେଇ ଫଟେଇ ଦେଲେ, ପାଣି ଜମା ଟ୍ୟାପକୁ ଆସିଲାନି। ଆମେ ପାଣି ପାଇଁ ଅସୁବିଧା ହେଉଛୁ, ଯୋଗୁଁ ଗୋଟେ ଟ୍ୟୁବୱେଲ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ଆମେ 200 ଲୋକ ପାଣି ଖାଉଛୁ, ଲାଇନ୍ ଉପରେ ଠିଆ ହେବୁ, ଜଣେ ଜଣ ପରେ ପାଣି ନେଇ ଆମେ ଖାଇବୁ। ପାଇପ ବସେ 3 ବର୍ଷ ହେଲା, 3 ବର୍ଷ ପାଣି ପାଉନୁ, ଆମେ ତ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ 5 ବର୍ଷ ହେଲା ବସିଲାଣି, ଆମେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲରୁ ପାଣି ଖାଉଛୁ ଆଉ ଲାଇନ୍ ଉପରେ ଆଉ। ସେପଟେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ନା ଆସୁଛି ପାଣି, ନା ଦୂର ହେଉଛି ପାନୀୟ ଜଳ ସଙ୍କଟ, ଯାହାକୁ ନେଇ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଠିକାଦାର ବାବୁଙ୍କ ମିଳିଭଗତରେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ହେତୁ ଏଭଳି ସମସ୍ୟା ହେଉଛି ବୋଲି ସାଧାରଣରେ ଦାବି ହେଉଛି। ସେପଟେ ଲକ୍ଷ ଲକ୍ଷ ଟଙ୍କା ବ୍ୟବରାଦ କରାଯାଇ ନିର୍ମାଣ ହୋଇଥିବା ବୋରୱେଲ ପାଣି ଟାଙ୍କି ସହ ବିଛାଯାଇଥିବା ପାଇପ ମଧ୍ୟ ବିଭାଗୀୟ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜିଗଲାଣି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ସେପଟେ ବଡ଼ଚଣା ବ୍ଲକ ଉନ୍ନୟନ ଅଧିକାରୀ ଆମକୁ ପ୍ରତିକ୍ରିୟା ଦେବା ପାଇଁ ସଫା ସଫା ମନା କରିଦେଇଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ। ପାନୀୟ ଜଳ ତ ପୁରା ଅସୁବିଧା, ଆକୁ କାମ କରିଥିଲେ ଆକୁ ବି ଠକି ଖାଇଦେଲେ ପଇସା, ଆଉ କାମ ବି ହେଇପାରିଲାନି କିଛି, ଗାଁ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନାଇଁ ପାଣି ଆଇଥିଲା ସବୁ ମାନେ ଲୁଜ୍ ପାଇପ୍ ସବୁ ବସେଇଦେଲେ ସେ ସବୁ ଫାଟିଗଲା, ଆଉ ପାଣି ଟୋଟାଲ ଯାଉନି, କିଛି ଟାଙ୍କିରେ ଟ୍ୟାପ୍ ଫ୍ୟାପ୍ କିଛି ଲାଗିନି। ପ୍ରଶ୍ନ ଉଠୁଛି କାହା ସ୍ୱାର୍ଥରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ଛିଡ଼ା କରିଛନ୍ତି, ଆଉ ଏହାଦ୍ୱାରା କିଏ ହେଉଛି ଉପକୃତ? ଯଦି ପାନୀୟ ଜଳ ଯୋଗାଇବାର ସମସ୍ତ ବ୍ୟବସ୍ଥା ରହିଛି, ତେବେ କ'ଣ ପାଇଁ ଟ୍ୟାପ୍ରୁ ଆସୁନାହିଁ ପାଣି? ଏହାର ଉତ୍ତର ଦେବେ କି ସରକାର? ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦର୍ଗଷ୍ଟ ଟିଭି।